ଓଡ଼ିଆ, ବାଃ, କେଡ଼େ ମଧୁର ଶବ୍ଦଟେ। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଉଠେ, ସତରେ କ'ଣ ଓଡ଼ିଆ ଶୁଣିବାକୁ ବହୁତ ମଧୁର? ସତରେ କ'ଣ ଗୋଟେ ଓଡ଼ିଆ ଓଡ଼ିଆକୁ ଶୁଣିବାକୁ ବହୁତ ଭଲ ପାଏ? ସତରେ କ'ଣ ଓଡ଼ିଆ ଭାରି ବଢ଼ିଆ, ନା ଏଇଟା ଖାଲି କଥାରେ ରହିଯାଇଛି? ସତରେ କ'ଣ ଓଡ଼ିଆ ଗୋଟେ ଓଡ଼ିଆକୁ ବହୁତ ସପୋର୍ଟ କରେ? ଜାଣିଛ ଏ ପ୍ରଶ୍ନ କ'ଣ ପାଇଁ ଆସେ? କାରଣ ଓଡ଼ିଆଙ୍କ ଭିତରେ ଏକତା ଓ ଓଡ଼ିଆମାନଙ୍କ ଭିତରେ ବ୍ୟବହାର ଦେଖିକି ଏ ପ୍ରଶ୍ନ ମନର ଦରିଆ ଭିତରେ ଢେଉ ଭଳି ଆସେ ଓ ପୁଣି ଚାଲିଯାଏ। ଯେତେ ଖୋଜିଲେ ବି ଏ ପ୍ରଶ୍ନର ଉତ୍ତର ମିଳେନି। କାରଣ ଯଦି ଗୋଟେ ସଙ୍ଗୀତ ଓଡ଼ିଆରେ ଥାଏ, ସେ ସଙ୍ଗୀତ ଶୁଣିବାକୁ ବହୁତ ଓଡ଼ିଆ ଲୋକ ମଧ୍ୟ ପସନ୍ଦ କରନ୍ତିନି। ମାନୁଛି, ମଝିରେ ଓଡ଼ିଆ, ଇଂରାଜୀ, ହିନ୍ଦୀ ଭାଷା ମିଶା ହୋଇ ସଙ୍ଗୀତ ସୃଷ୍ଟି ହେଉଥିଲା। ସେଥିପାଇଁ ଓଡ଼ିଆ ସଙ୍ଗୀତକୁ ପସନ୍ଦ କରାଯାଉନଥିଲା। ପୂର୍ବରୁ ଓଡ଼ିଆ ସଙ୍ଗୀତ ଶୁଣିବାକୁ ସୁନ୍ଦର ଲାଗୁନଥିଲା, ସେଥିପାଇଁ ଓଡ଼ିଆ ସଙ୍ଗୀତକୁ ପସନ୍ଦ କରାଯାଉନଥିଲା। କିନ୍ତୁ ଏବେ ଓ ଆଗରୁ ଥିବା କିଛି ସଙ୍ଗୀତ, ତା ଭିତରେ ଯଦି ଓଡ଼ିଆକୁ ଖୋଜାଯାଏ ନା, ଆକାଶରେ ଥିବା ଅସଂଖ୍ୟ ତାରା ଭଳି ଓଡ଼ିଆ ଶବ୍ଦ ପ୍ରଚୁର ମାତ୍ରାରେ ବ୍ୟବହାର ହୋଇଛି। ଶୁଣିବାକୁ ମଧ୍ୟ ସୁନ୍ଦର। ବହୁତ ଓଡ଼ିଆ ଏମିତି ବି ମଧ୍ୟ ଅଛନ୍ତି, ଯଦି ଗୋଟେ ଭିଡ଼ିଓ ଓଡ଼ିଆରେ ଥାଏ, ସେ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରନ୍ତିନି। ଓଡ଼ିଆ ଶୁଣିବା ମାତ୍ରେ ହିଁ ସେ ଭିଡ଼ିଓକୁ ସେ ସ୍କିପ୍ କରିଦିଅନ୍ତି। କାରଣ ତାଙ୍କୁ ଓଡ଼ିଆ ପସନ୍ଦ ଲାଗିନଥାଏ, ଶୁଣିବାକୁ ମଧୁର ଲାଗିନଥାଏ। ହିନ୍ଦୀ ଶୁଣିବୁ, ଇଂଲିଶ ଶୁଣିବୁ, କିନ୍ତୁ ଓଡ଼ିଆ ଶୁଣିବୁନୁ। କିନ୍ତୁ ଓଡ଼ିଆ ପଖାଳ, ଓଡ଼ିଆର ସବୁ ସଂସ୍କୃତିକି ପସନ୍ଦ କରୁଥିବେ, କିନ୍ତୁ ଓଡ଼ିଆ ଶୁଣିବେନି, ଓଡ଼ିଆ ଦେଖିବେନି। ହିନ୍ଦୀ ଗୀତ ଶୁଣିବୁ, ଇଂଲିଶ ଗୀତ ଶୁଣିବୁ, ହିନ୍ଦୀରେ ଭିଡ଼ିଓ ଦେଖିବୁ, ଇଂଲିଶରେ ଭିଡ଼ିଓ ଦେଖିବୁ। ବାରେ ଓଡ଼ିଆ ବା, ତୁ ଓଡ଼ିଆ ଭାଷା ଏତେ ସୁନ୍ଦର ଥାଉ ଥାଉ ମଧ୍ୟ ତୁ ଅଲଗା ଭାଷାକୁ ବହୁତ ପ୍ରାଧାନ୍ୟ ଦେଉଛୁ, ଓଡ଼ିଆକୁ ଭୁଲି ଯାଉଛୁ। ଧୀରେ ଧୀରେ ଓଡ଼ିଆକୁ ତୁ ଭାବୁଛୁ ଦୁର୍ବଳ। ମାତ୍ର ଥରେ ଗୋଟେ ଓଡ଼ିଆକୁ ସପୋର୍ଟ କରିଦେ, ଗୋଟେ ଓଡ଼ିଆର ମୋଟିଭେସନ୍ ଶୁଣିଦେ, ଗୋଟେ ଓଡ଼ିଆର ଗୀତ ଶୁଣିଦେ, ଗୋଟେ ଓଡ଼ିଆର ଯେତିକ କଳା ବି ଅଛି ତାକୁ ଥରେ ଆପଣେଇ ଦେ, ତେବେ ତୁ ଜାଣିପାରିବୁ ଓଡ଼ିଆ ମଧ୍ୟ କେଉଁ ଭାଷାଠାରୁ କମ୍ ନୁହଁ। ଦେଶ ବାହାରର ଜାଗା ସବୁ ତୋତେ ବୁଲି ବୁଲି ଦେଖିବାର ଇଚ୍ଛା ହେଉଛି। ମାତ୍ର ଥରେ ଓଡ଼ିଶାରେ ଯେତିକ ଜାଗା ଅଛି ଥରେ ବୁଲିକି ଦେଖ, କେତେ ସୁନ୍ଦର, କେତେ ମନଲୋଭା ଦୃଶ୍ୟ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ ଏସବୁ ଜାଗାରେ ମାତ୍ର ଥରେ ସୁପ୍ରଭାତ, ଶୁଭରାତ୍ରି, ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଏସବୁ କହିକି ଦେଖ, କେତେ ସୁନ୍ଦର। ଆଜିକାଲି ତ ଆମ ଓଡ଼ିଆ ଝିଅମାନେ ବହୁତ ଛୋଟ ଛୋଟ ବସ୍ତ୍ର ପିନ୍ଧିବାକୁ ପସନ୍ଦ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ବହୁତ ଖରାପ କଥା ଶୁଣିବାକୁ ପଡ଼ୁଛି ଓ ସେମାନଙ୍କୁ ବହୁତ ଖରାପ ନଜରରେ ସମସ୍ତେ ଦେଖୁଛନ୍ତି। ସେଥିପାଇଁ ତ ଆଜି ବଳାତ୍କାର, ନାରୀକୁ ଅପମାନ ବଢ଼ିଯାଇଛି। ମାତ୍ର ଥରେ ଆମ ଓଡ଼ିଆ ସଂସ୍କୃତିକୁ ଆପଣେଇ ତା ହିସାବରେ ବସ୍ତ୍ର ପିନ୍ଧିବାକୁ ଚେଷ୍ଟା କର, ଦେଖିବ ତୁମକୁ ଗୋଟେ ଦେବୀ ଭଳି ସମ୍ମାନ ଦିଆଯିବ। ଜାଗ ଓଡ଼ିଆ ଜାଗ। ମାତ୍ର ଥରେ ଆମ ଓଡ଼ିଆ ସଂସ୍କୃତିକୁ ଆପଣେଇ ଦେଖ। ମାତ୍ର ଥରେ ଗୋଟେ ଓଡ଼ିଆକୁ ସପୋର୍ଟ କରିକି ଦେଖ। ତେବେ ଯାଇ ଆମେ ଛାତିରେ ହାତ ବାଡ଼େଇ କହିପାରିବା, ଆମେ ଓଡ଼ିଆ ଭାରି ବଢ଼ିଆ। କହିବାକୁ ତ ଅନେକ ଅଛି, ମାତ୍ର ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି। ସେଥିପାଇଁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ସହ କଥା ହେବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଶୋ କରୁଛି, ଯାଇ ଫଲୋ କରନ୍ତୁ, ମୋତେ ମେସେଜ୍ କରନ୍ତୁ। ମେସେଜ୍ରେ ମନ ଭରି କଥା ହେବା। ଜୟ ଜଗନ୍ନାଥ।